ଅସମ୍ଭାଳ ହୋଇପଡ଼ିଛି ଗ୍ରୀଷ୍ମ ପ୍ରବାହ, ଟକମକ ହୋଇ ଫୁଟୁଥିବା ତାତିରେ ସନ୍ତୁଳି ହେଉଛି ବୌଦ୍ଧ ଜିଲ୍ଲା। 40 ଡିଗ୍ରୀ ତାପମାତ୍ରା ଥରାଇ ଦେଉଛି ଜନଜୀବନକୁ। ସକାଳ 8ରୁ 3 ଯାଏ ସତେ ଯେମିତି ଆକାଶରୁ ଅଗ୍ନିବର୍ଷା ହେଉଛି। ଝାଞ୍ଜି ମାଡ଼ ଏବଂ ଗୁଳୁଗୁଳି ସହ ଦାଉ ସାଧୁଛି ପାୱାର କଟ। ପ୍ରବଳ ଗରମ ଗୁଳୁଗୁଳିରେ ଆଉଟପାଉଟ ହେଉଛନ୍ତି ଲୋକେ। ଦିନ 9ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। 8 ବଜି ଗଲା ଦିନ ଘରୁ ବାହାରି ନାଇଁ ହେବା। ଗୁଳୁଗୁଳି ସାଙ୍ଗରେ ପୁରା ବହୁତ ଘାଉ ମାରୁଛେ ବି, ଆଉ ବାର ବାର ବିଜୁଳି କାଟ ଲାଗି ଘରେ ବି ରହି ନାଇଁ ହେବାର୍ କି ଭଟାକେ ବି ଯାଇ ନାଇଁ ହେବାର୍। 8 ବଜେ ପରେ କୌଣସି ମାର୍କେଟିଂ ଯଦି ଯିବେ ବୋଲେ 8ରୁ 9 ଘଣ୍ଟେ ଭିତରେ ଯେନ୍ ଘରକେ ଆସିବେ ବି ବାଇକ୍ରେ ଆସିଲା ବେଲେ ଗୁଡ଼ ବି ପୁଡ଼ି ଯାଉଛେ, ପୁରା ମୁହଁମାନେ ହାଉ ହକୁଡ଼ୁଛେ, ଜଲୁଛେ, ନିଆଁରେ ପୁରା ଅଗ୍ନି ଯେନ୍ତା ବର୍ଷା ହେଉଛେ। ଆର୍ ଇନେ ଆମର ହେନ୍ତି ବି ଜଳର ସମସ୍ୟା ଅଛେ, ପାଣି ଗାଧବାର୍ ଲାଗି ବି ଠିକ୍ ସେ ନାଇଁ ମିଲ୍ବାର୍। ଇନେ ଆମର ତାପରେ ବିଜୁଳି କାଟ ବାର ବାର ଯେନ୍ କାଟ ହେଉଛେ, ସାଧାରଣ ଲୋକମାନେ ବହୁତ ହଇରାଣ ହେବାକୁ ପଡ଼ୁଛେ, ଘରମାନଙ୍କୁ ରହିନି ପାର୍ବାର୍। ଦିନ ହେଲାନ ଜିଲ୍ଲା ସାରା ପୁରା ଅବସ୍ଥିତ କର୍ଫ୍ୟୁ ଲେଖେନ୍ ଜାରି ହେଇଛେ। ଖରା ଯେନ୍ ହେଉଛେ ଜନଜୀବନ ପୁରା ଅସ୍ତବ୍ୟସ୍ତ। ମୋତେ ଲାଗୁଛେ ଯେ 47-48 ଡିଗ୍ରୀ ଖରାର ତାପମାତ୍ରା ଥିବା, ଯେନ୍ଟାକି ବାହାରକେ ବାହାରି କେହି ନାଇଁ ପାର୍ବା। ନିଜର ଜୀବନ ଜୀବିକାର ଲାଗି ଯେନ୍ ଶ୍ରମିକମାନେ ବି ଆସୁଛନ୍, ସେମାନେ ବି ଆର୍ କାମଧାମ କରି ନାଇଁ ପାର୍ବାକେ। ଆଉ ଇ ଖରା ଇ ପ୍ରକାର ଯଦି ଲାଗି ରହିବା ବୋଇଲେ ନିଶ୍ଚିତ ଭାବରେ ଗୋଟେ ବିପଦ ହେବା ଜନସାଧାରଣମାନଙ୍କର ଲାଗି। ଆଗକୁ ଖରା ଆହୁରି ବଢ଼ିବାର ସମ୍ଭାବନା ରହିଛି। ଲକଡାଉନ କୋହଳ ପରେ ଲୋକେ ନିଜ କାମକୁ ଯିବାକୁ ଚାହୁଁଥିଲେ ମଧ୍ୟ ଖରା ପାଇଁ ଯାଇପାରୁନଥିବା କହିଛନ୍ତି ସ୍ଥାନୀୟ ଲୋକେ। ସେପଟେ ଏଭଳି ଗ୍ରୀଷ୍ମ ପ୍ରବାହକୁ ଦେଖି ରାଜ୍ୟର 10ଟି ଜିଲ୍ଲା ପାଇଁ ହିଟ୍ ୱେଭ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାରେ ଭୟଙ୍କର ତାତି ସହ ଝାଞ୍ଜି ମାଡ଼ ହେବାର ଆଶଙ୍କା କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ବଲାଙ୍ଗୀର, କଳାହାଣ୍ଡି, ଅନୁଗୁଳ, ବୌଦ୍ଧ, ସୁବର୍ଣ୍ଣପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ମାଲକାନଗିରି ଓ ସମ୍ବଲପୁର। ଏହାର ପ୍ରଭାବରେ ରାଜ୍ୟରେ ଅନୁଭୂତ ହୋଇପାରେ ପ୍ରବଳ ତାତି। ବହୁତ ଜିଲ୍ଲା ସିଝେଇଛନ୍, ବହୁତ ବାସି ଲଗାତାର କିଛି ଦିନ ହେଲା ନା ବହୁତ ଜିଲ୍ଲା ନା 40 ଡିଗ୍ରୀ ଉପରେ ତାପମାତ୍ରା ରହିଛି। ଲକଡାଉନ ସିନା କୋହଳ ହେଇଛେ, ହେଲେ ତାତି ଲାଗି ବହୁତ ଜିଲ୍ଲାବାସୀ ଘରେ ରହିବାର ଲାଗି ବାଧ୍ୟ ହେଇଛନ୍। ବହୁତ ଜିଲ୍ଲାରୁ ରାଜେଶ କୁମାର ଥିଲା ଚତୁର୍ଥୀ।